ନିର୍ବାଚନ ପ୍ରଚାର ସରି ଭୋଟ ଦେବା ସମୟରେ ରମେଶ ବାବୁଙ୍କ ସହିତ ଘଟିଛି ଏକ ବହୁତ ବଡ଼ ଧରଣର ଦୁର୍ଘଟଣା, ଯାହା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ଚାରିଆଡ଼େ ଖେଳି ଯାଇଛି ଭୟର ମାହୋଲ। କିଏ କିଛି ବୁଝିବା ଭାବିବା ଆଗରୁ ଘଟି ଯାଇଛି ଏକ ବିରାଟ ଦୁର୍ଘଟଣା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାର ରମେଶ ବାବୁ, ବୟସ କହିବାକୁ ଗଲେ 48 ବର୍ଷ। ଆଉ ପରିବାରରେ ଅଛନ୍ତି ତାଙ୍କର ବିଧବା ମା, ସ୍ତ୍ରୀ, ଆଉ ଗୋଟିଏ ପୁଅ ଆଉ 2ଟି ଝିଅ। ରମେଶ ବାବୁ ଜଣଙ୍କ ଗ୍ରାମରେ ଏକ ପରିବା ଦୋକାନଟି କରିଥାନ୍ତି। ଯେତିକି ଟଙ୍କା ସେ କମାନ୍ତି, ସେତିକିରେ ତାଙ୍କର ଜୀବନ ରଥଟି ବହୁତ ଭଲ ଭାବରେ ଚାଲୁଥାଏ। ଟଙ୍କା ପଇସାର ଅଭାବ ସବୁବେଳେ ଥାଏ ତାଙ୍କ ପାଖରେ। କହିବାକୁ ଗଲେ ରମେଶ ବାବୁ ଅଟନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭକ୍ତଟିଏ। ସେଥିପାଇଁ ସେ ସବୁବେଳେ ରଥଯାତ୍ରା ସମୟରେ ପରିବାରଙ୍କୁ ସାଙ୍ଗରେ ଧରି ପୁରୀ ଚାଲି ଆସନ୍ତି। ଏମିତି ଦୁଃଖ ସୁଖ ଭିତରେ ଚାଲିଥାଏ ରମେଶ ବାବୁଙ୍କ ଜୀବନଟି। ହେଲେ ତାଙ୍କ ସହିତ ସେଦିନ ଏମିତି ଘଟିବ, ଆଉ ସେହି ଦୁଃଖର ଦିନ ତାଙ୍କ ଜୀବନରେ ଆସିବ, ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଘଟଣାଟି ଘଟିଛି 2014 ମସିହାରେ, ଯେତେବେଳେ ଚାରିଆଡ଼େ ଚାଲୁଥାଏ ନିର୍ବାଚନର ମାହୋଲ। ବିଭିନ୍ନ ପ୍ରାର୍ଥୀମାନେ ନିଜ ନିଜର କର୍ମୀମାନଙ୍କୁ ଧରି ପ୍ରଚାର କରୁଥାନ୍ତି। ସେତେବେଳେ ଗ୍ରାମରୁ ସହର ପର୍ଯ୍ୟନ୍ତ ନିର୍ବାଚନର ମାହୋଲ ଚାଲିଥାଏ। ଆଉ ସେମାନେ ବିଭିନ୍ନ ପ୍ରକାର ରାଲି କରୁଥାନ୍ତି। ନିର୍ବାଚନ ପ୍ରଚାର ସରିବା ପରେ ଶେଷରେ ଆସିଲା ସେହି ଭୋଟ ବେଳର ଦିନ। ଲୋକମାନେ ନିଜ ନିଜର ପରିବାରଙ୍କୁ ସାଥିରେ ଧରି ସେହି ଭୋଟ ଦିଆଯାଉଥିବା ସ୍ଥାନକୁ ଯାଇ ନିଜର ମନପସନ୍ଦର ପ୍ରାର୍ଥୀକୁ ସେମାନେ ଭୋଟ ଦେଉଥାନ୍ତି। ରମେଶ ବାବୁ ବି ନିଜ ସ୍ତ୍ରୀଙ୍କୁ ଧରି ଭୋଟ ଦେବା ପାଇଁ ବାହାରିଲେ, ଆଉ ପହଞ୍ଚିଲେ ସେହି ଭୋଟ ଦିଆଯାଉଥିବା ସ୍ଥାନକୁ। ସେ ଆଉ ତାଙ୍କ ସ୍ତ୍ରୀ ଲାଇନ ଲଗାଇ ଭୋଟ ପାଇଁ ଅପେକ୍ଷା ହେଲେ। ସେତିକି ବେଳେ ରମେଶ ବାବୁଙ୍କ ଭୋଟ ଦେବାର ପାଳିଟି ଶୀଘ୍ର ଆସିଗଲା। ଆଉ ସେ ଭୋଟ ଦେଇ ସେହି ଗୃହର ବାହାରକୁ ଆସି ତାଙ୍କ ସ୍ତ୍ରୀଙ୍କ ପାଇଁ ଅପେକ୍ଷା କରୁଥିଲେ। ହେଲେ ଏହି ସମୟରେ ତାଙ୍କ ସ୍ତ୍ରୀଙ୍କ ଭୋଟ ଦେବାର ପାଳିଟି ଆସିନଥିଲା। ଠିକ୍ ସେହି ସମୟରେ ରମେଶ ବାବୁଙ୍କୁ କିଛି କାମ ପଡ଼ିଯିବାରୁ ସେ ତାଙ୍କ ସ୍ତ୍ରୀଙ୍କୁ କାମଟି ସାରି ଆସିଲା ପରେ ତୁମକୁ ଏଠୁ ନେଇଯିବି କହି ସେ ନିଜ ବାଇକ୍ଟିକୁ ଧରି ବାହାରିଲେ। ହେଲେ ତାଙ୍କ ରାସ୍ତାରେ ଏପରି ଏକ ଦୁର୍ଘଟଣାଟି ଅପେକ୍ଷା କରିଥିଲା, ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସେହି ବାଇକ୍ଟିରେ ରମେଶ ବାବୁ ଅଳ୍ପ ବାଟ ଆସିଥାନ୍ତି। ସେତିକି ବେଳେ ତାଙ୍କ ଆଗରେ ହଠାତ୍ ଏକ କୁକୁରଟି ଆସିଗଲା। ଆଉ ତାକୁ ବଞ୍ଚେଇବାକୁ ଯାଇ ରମେଶ ବାବୁଙ୍କ ବାଇକ୍ଟି ରାସ୍ତା ଉପରରୁ ଖସି ଗୋଟିଏ ଗଛରେ ଯାଇ ବାଡ଼େଇ ହୋଇଗଲା। ଆଉ ସେଠି ସଙ୍ଗେ ସଙ୍ଗେ ରମେଶ ବାବୁ ବି ବେହୋସ ହୋଇଗଲେ। ହେଲେ ସେତିକି ବେଳେ 2 ଜଣ ଯୁବକ ସେହି ରାସ୍ତାରେ
ଯାଉଥାନ୍ତି। ଆଉ ସେ ରମେଶ ବାବୁଙ୍କୁ ଦେଖି ତାଙ୍କୁ ସେଠାରୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଗଲେ। ଏହିସବୁ ଭିତରେ ରମେଶ ବାବୁଙ୍କ ସ୍ତ୍ରୀ ଭୋଟ ଦେଇ ରମେଶ ବାବୁଙ୍କୁ ଅପେକ୍ଷା କରି କରି ଗୋଟିଏ ଅଟୋ ନେଇ ସେ ଘରକୁ ଫେରିଲେ। ଆଉ ଘରକୁ ଫେରିବା ପରେ ସେ ସେଠି ଜାଣିବାକୁ ପାଇଲେ ଯେ ରମେଶ ବାବୁଙ୍କ ଏକ ଦୁର୍ଘଟଣାଟି ଘଟିଛି। ସେ ସଙ୍ଗେ ସଙ୍ଗେ ଦୌଡ଼ି ଆସିଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟରମାନେ ଯେତେବେଳେ ସୁରେଶ ବାବୁଙ୍କ ଅବସ୍ଥାଟିକୁ ଦେଖିଲେ ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଦୁର୍ଘଟଣା ଯୋଗୁଁ ରମେଶ ବାବୁଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଛି। ତାଙ୍କ ଅବସ୍ଥା ଏବେ ସଙ୍କଟପୂର୍ଣ୍ଣ। ଆଉ ତାଙ୍କର ହୋଷ୍ଟ ବି ଆସୁନଥାଏ। ଏହିସବୁ ଘଟଣା ଗୁଡ଼ିକୁ ଡକ୍ଟର ଯେତେବେଳେ ରମେଶ ବାବୁଙ୍କ ସ୍ତ୍ରୀଙ୍କୁ କହିଲେ, ଏହିସବୁ ଘଟଣା ଗୁଡ଼ିକୁ ଶୁଣି କ'ଣ କରିବେ ଆଉ ଏହିସବୁ କ'ଣ ଘଟିଗଲା ତାଙ୍କ ସହିତ କିଛି ବୁଝିପାରୁନଥାନ୍ତି। ଏହି ମହାନ ବିପତ୍ତିରୁ ତାଙ୍କୁ ରକ୍ଷା କରିବ କିଏ, ଏମିତି ବହୁତ କିଛି ଭାବନା ଭାବୁଥାନ୍ତି ସେ ମନରେ। ଆଉ ଭୋ ଭୋ ହୋଇ କାନ୍ଦୁଥାନ୍ତି। ଏମିତି କାନ୍ଦି କାନ୍ଦି ହସ୍ପିଟାଲ ପାଖରେ ଥିବା ଏକ ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ। ଆଉ ମନ୍ଦିର ଭିତରକୁ ଯାଇ ଶ୍ରୀ ଜଗନ୍ନାଥଙ୍କ ଆଗରେ ବସି କହୁଥାନ୍ତି, ହେ ଜଗତର ନାଥ, ମୋତେ ଆଜି ଏହି ମହାନ ବିପତ୍ତିରୁ ରକ୍ଷା କରନ୍ତୁ ମହାବାହୁ। ମୋ ସ୍ୱାମୀଙ୍କ ଜୀବନ ଆଜି ତୁମ ହାତରେ। ଯେତିକି ଯାହା ଦେଉଥିଲ ଆମର ସଂସାର ରଥଟି ଭଲରେ ଚାଲୁଥିଲା। ହେଲେ ଆଜି ଏହି ମହାବିପତ୍ତିରେ କାହିଁକି ପକାଇଦେଲ ମହାବାହୁ? ଏମିତି ବହୁତ କିଛି କହୁଥାନ୍ତି ରମେଶ ବାବୁଙ୍କ ସ୍ତ୍ରୀ। ହେଲେ ସେହି ଭକ୍ତର ଦୁଃଖ ସହିପାରିବେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଘଟିଲା ଏକ ବଡ଼ ଧରଣର ଚମତ୍କାର ଘଟଣା। ହଠାତ୍ ରମେଶ ବାବୁଙ୍କ ହୋସ୍ଟି ଆସିଲା। ଏହି ସବୁକୁ ଦେଖି ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଉଯାଉଥାନ୍ତି। ହଠାତ୍ ଏମିତି କିପରି ହୋଇଗଲା? ଆଉ ତାଙ୍କ ଶରୀରରେ ବହୁଥିବା ରକ୍ତଟି ମଧ୍ୟ ବନ୍ଦ ହୋଇଯାଇଥାଏ। ଏମିତି ପାଖାପାଖି 4-5 ଦିନର ଚିକିତ୍ସା ପରେ ରମେଶ ବାବୁ ଘରକୁ ଫେରିଲେ। ଘରକୁ ଫେରିଲା ପରେ ସହ ପରିବାର ଚାଲି ଆସିଲେ ସେହି ଜଗନ୍ନାଥ ମନ୍ଦିର ନିକଟକୁ। ଆଉ ମହାପ୍ରଭୁଙ୍କ ଆଗରେ ବସି ରମେଶ ବାବୁ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ତୁମର ଲୀଳା ତୁମକୁ ହିଁ ଜଣା ମହାବାହୁ। ମୋତେ ଆଜି ଏହି ମହାବିପତ୍ତିରୁ ରକ୍ଷା କରିଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିଲି ମହାପ୍ରଭୁ। ଏମିତି ବହୁତ କିଛି କଥା କହି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଲେ ରମେଶ ବାବୁ। ତେବେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଅଦ୍ଭୁତ ଅଲୌକିକ ଘଟଣାଟି କେମିତି ଲାଗିଲା ନିଶ୍ଚୟ ଗୋଟିଏ କମେଣ୍ଟ କରି କହିବେ। ଆଉ ଏହିପରି କିଛି ଜଗନ୍ନାଥଙ୍କ ଅନୁଭୂତି ଜାଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।